ଇଆଡ଼େ ଅଛନ୍ତି ଚିହ୍ନ ଆଜ୍ଞାଙ୍କ ପାଖେ ନାମ ଆର ରବିବାର ଦିନ ପକ୍କା ଆଜ୍ଞା ବି ନେଇକି ଆସିବେ। କାହିଁକି ନା ସମସ୍ତେ ପ୍ରିୟ ପ୍ରଭୁଙ୍କ ବାକ୍ୟରେ କାହାକୁ ଛଡ଼ା ଯିବ ନାହିଁ। କାହିଁକି ନା ବାକ୍ୟ ସମ୍ମୁଖରେ ଆମେ କେହି ବଡ଼ ନୁହଁ, ଆମେ ସମସ୍ତେ ତ ଛୋଟ, ବାକ୍ୟ ହିଁ ବଡ଼ ଅଟେ। ହାଲେଲୁୟା। ତ ସେଥିପାଇଁ ପ୍ରିୟ ବନ୍ଧୁ ସମସ୍ତେ ବାଇବେଲ ସହିତ ଆମେ ପ୍ରଭୁଙ୍କର ଉପସ୍ଥିତ ଆସେ ତଳ କରିବେ ଦୟାକରି ଆପଣମାନେ। ତ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମେ ମାନେ ବଢ଼ିବା। ତା ସହିତ ପ୍ରିୟ ବନ୍ଧୁ ଆପଣମାନେ ପ୍ରତ୍ୟେକ ଦିନରେ ପ୍ରଭୁଙ୍କର ବାକ୍ୟକୁ ପାଠ କରନ୍ତୁ। ବାକ୍ୟ ଥିବା ଅନେକ ବିଷୟ ଆପଣମାନେ ଜ୍ଞାତ ପାଇପାରିବେ। ବାକ୍ୟ ଆପଣମାନଙ୍କ ଜୀବନରେ ଭରସା ଦେବ। ବାକ୍ୟ ଆପଣଙ୍କ ସହିତ ଯେତେବେଳେ କଥା କହିବେ ଆପଣମାନେ ଅନେକ ବନ୍ଧନରୁ ଅଟୋମେଟିକଲି ଆପଣମାନେ ମୁକ୍ତ ହେଇପାରିବେ। ଆପଣଙ୍କ ପାଇଁ କେହି ପ୍ରାର୍ଥନା କରିବାକୁ ପଡ଼ିବ ନାହିଁ, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣ ବାକ୍ୟ ପଢ଼ିବେ ସେଇ ବାକ୍ୟ ଆପଣଙ୍କୁ ସ୍ୱତନ୍ତ୍ର କରିବ, ଆପଣମାନଙ୍କୁ ଉଦ୍ଧାର କରିପାରିବ। ସେଥି ନିମନ୍ତେ ପ୍ରଭୁଠାରେ ପଢ଼ନ୍ତୁ ବାକ୍ୟରେ ଏବଂ ପ୍ରାର୍ଥନାରେ ସ୍ଥିର ରୁହନ୍ତୁ। ଏହା ଆମର ଉଦ୍ଦେଶ୍ୟ ଅଟେ।